ହ୍ୟାଲୋ ସାଙ୍ଗମାନେ, ମୋର ନାଁ ହେଲା ସୌଗନ୍ଧା। ଆମର ବୟସ 22। ମୁଁ ଦେଖିବାକୁ ମିଡ଼ିୟମ୍। ମୋର ଦୁଧ ସାଇଜ୍ ହେଲା 36 ଆଉ ଅଣ୍ଟା ହେଲା 80। ମୁଁ ଦେଖିବାକୁ ବହୁତ ସୁନ୍ଦର। ତ ସାଙ୍ଗମାନେ, ମୁଁ ଆଉ ମୋ ବାପା ଆଉ ମୋ ବୋଉ, ଆମେ 3 ଜଣ ଆମ ଘରର ମେମ୍ବର କହିଲେ ଚଳେ। ମୋ ବୋଉ ଦେଖିବାକୁ ବହୁତ ସୁନ୍ଦର। ମୋ ବାପା ଆଉ ମୋ ବୋଉଙ୍କର ପ୍ରେମ ବିବାହ ହୋଇଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ 2 ଜଣ ବି ପ୍ରେମ ବିବାହ କରିଥିଲେ। କିନ୍ତୁ ମୋ ବାପାଙ୍କର କିଛି ଗଲୁଆ ଦୋଷ ଯୋଗୁଁ ମୁଁ ସେଥିପାଇଁ ଆଜି ଅନୁତପ୍ତ। ମୁଁ ସେତେବେଳେ ଅଷ୍ଟମରେ ପଢ଼ୁଥାଏ। ମୁଁ ଛୋଟବେଳୁ ବାପା ମୋତେ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ବହୁତ ଖୁସିରେ ରହୁଥିଲୁ। ମୁଁ ରାତିରେ ଶୋଇଲା ବେଳେ ମୋ ବାପା ମୋତେ ସବୁବେଳେ ତାଙ୍କ ପାଖରେ ରଖି ପାଖରେ ଶୁଆନ୍ତି। ବାପା ବୋଉଙ୍କ ମଝିରେ ହିଁ ମୁଁ ଶୁଏ ସବୁବେଳେ। ଗୋଟେ ଝିଅ ଯେହେତୁ ସେମାନେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ସକାଳକୁ ଉଠିଲା ବେଳକୁ ମୋ ବାପା ମୋ ପାଖରୁ ଉଠିଯାଇ ମୋ ବୋଉ ପାଖରେ ଶୁଅନ୍ତି। ମୁଁ ସବୁଦିନ ଜାଣିପାରେ ନା। ଦିନ ମୋ ନିଦ ଭାଙ୍ଗିବାରେ ଦେଖେ ମୋ ବାପା ମୋ ପାଖରେ ନାହାନ୍ତି। ତା ପରଦିନ ସକାଳକୁ ପଚାରିଲି, ମୁଁ କହିଲି ବାପା ତମେ କ'ଣ ମୋ ପାଖରେ ରାତିରେ ନଥିଲ? ବାପା କହିଲେ, ଆରେ ମୁଁ ନିଦରେ ଉଠି ଏପଟକୁ ପଳେଇ ଆସିଥିଲି। ଠିକ୍ ଆଉ କେବେ ତୋ ପାଖରୁ ଉଠି ଆସିବି ନା। ଏମିତି ହେଲା। ତା ପରଦିନ ରାତିରେ ଠିକ୍ ସମସ୍ତେ ଖାଇ ପିଇ ଶୋଇ ପଡ଼ିଲୁ। ହେଲେ ମୋତେ ରାତିରେ ଥଣ୍ଡା ଲାଗିବାରୁ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲାରୁ ମୋ ହାତ ବୁଲେଇଲା ବେଳୁ ବାପା ମୋ ପାଖରେ ନଥିଲେ। ମୋତେ ଗୋଟେ ପରକୁ ପକାଇ ଦେଇଛନ୍ତି। ଆଉ ସେମାନେ 2 ଜଣ ସେପଟୁ ଶୋଇଛନ୍ତି। ଆଉ ମୋତେ ଟିକେ ଫୁସ୍ଫୁସ୍ କଥା ହେଉଥିବାର ମଧ୍ୟ ଶୁଣିବାକୁ ପାଇଲି। ହେଲେ ମୁଁ ଜାଣିପାରିଲି ମୋ ବାପା ବୋଉ କ'ଣ କଥା ହେଉଛନ୍ତି। ତାପରେ ମୁଁ ଏପଟକୁ ଟିକେ ହାଲକା ଆଖି ବୁଲେଇ ଦେଖିବାକୁ ଚେଷ୍ଟା କଲି। ଘର ଭିତରେ 0 ଲାଇଟ୍ ଲାଗିଥାଏ। ମୁଁ ହଠାତ୍ ଦେଖିଲା ବେଳକୁ ମୋ ବାପା ଆଉ ବୋଉ ଦୁହେଁ ପୁରା ଲଙ୍ଗଳା ହେଇଯାଇଛନ୍ତି। ପୁରା ଲଙ୍ଗଳା ହେଇଛନ୍ତି। ଆଉ ମୋ ବାପା ମୋ ବୋଉ ଉପରେ ଶୋଇଛନ୍ତି। ଶୋଇକି ଗୋଟେ ଦୁଧକୁ ଚୁଚୁମୁଛନ୍ତି। ମୋ ବୋଉର ଦୁଧ ଦୁଇଟା ଏତେ ଧଳା, ପୁରା ଜହ୍ନ ରାତିରେ ମାନେ ଅନ୍ଧାର ଘର ଭିତରେ ଜହ୍ନ ଫୁଟିଲା ଭଳି ଫୁଟୁଥାଏ ବୋଉର ଦୁଧ ଦୁଇଟା। ଆଉ ବହୁତ ଗୋରା ଦୁଧକୁ ପୁରା ଧଳା ଫରଫର ଦେଖାଯାଉଥାଏ। ଆଉ ବାପା ମୋ ବୋଉ ଦୁଧର ମଜା ଧୁମ୍ ନେଉଥାନ୍ତି। ଗୋଟେ ଦୁଧକୁ ଚିପୁଥାନ୍ତି ଆଉ ଗୋଟେ ଦୁଧକୁ ଚୁଚୁମୁଥିଲେ। ଆଉ ମୁଁ ଏସବୁ ଦେଇ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ଏମାନେ କ'ଣ କରୁଛନ୍ତି? ତାପରେ ମୁଁ ସେତେବେଳେ ତ ମୋବାଇଲ ନଥିଲା। ତ ଏସବୁ ଜିନିଷ ଆମେ ସେତେବେଳେ ଜାଣିନଥିଲୁ। ମୁଁ ବି ଜାଣିନଥିଲି। ମୁଁ ସେଇଦିନ ପ୍ରଥମ ମୋ ଆଖି ଆଗରେ ଦେଖିଲି ମୋ ବାପା ମୋ ବୋଉ ଉପରେ ଲଙ୍ଗଳା ହେଇ ଶୋଇ ମୋ ବୋଉର ଦୁଧକୁ ପାଟିରେ ପୁରେଇ ଚୁଚୁମୁଛନ୍ତି। ଆଉ ବୋଉ ବି କହୁଛି ଆହୁରି ଜୋରରେ ଚୁଚୁମୁ, ଭଲ ଲାଗୁଛି। ବାପା କହୁଛନ୍ତି ଆରେ ତୁ ଦୁଧକୁ ଚିପି ଚିପି ସବୁ କ୍ଷୀର ପିଇଯିବି। ବୋଉ କହୁଛି ତମେ ଯେତେ ଅଛି ତୁମ ଦୁଧରେ ଯେତେ କ୍ଷୀର ଅଛି ସବୁ ଯାକ ପିଇଯାଅ। ହେଲେ ମୋତେ ମଜା ଲାଗୁଛି। ଏତିକି କଥା କହିଲା ପରେ ବାପା କ'ଣ କଲା, ମୋ ବୋଉର ଦୁଧକୁ ଆହୁରି ଜୋରରେ ଚିପି ପିଇବାକୁ ଲାଗିଲେ। ମୋ ବୋଉ ମଧ୍ୟ ପୁରା ସଲି ଯାଉଥାଏ। ମୋ ବାପା ଏମିତି ମୋ ବୋଉର ଦୁଧକୁ ଟାଣି ଟାଣି ପିଉଛନ୍ତି। ମୋ ବୋଉ ପୁରା ସଲି ଯାଉଥାଏ। ଏତିକି ବେଳେ ହଠାତ୍ ମୋ ବୋଉ କ'ଣ କଲା, ଉଠି ପଡ଼ି ମୋ ବାପାଙ୍କର ବାଣ୍ଡଟାକୁ ଧରିଦେଇ ମୁଠେଇକି ପାଟିରେ ଭୁସକିନି ପୁରେଇ ଦେଲା। ଆଉ ପାଟିରେ ପୁରେଇ ଦେଇ ବାପାର ବାଣ୍ଡକୁ ପୁରା ଚୁଚୁମିବାକୁ ଲାଗିଲା। ମୋ ବାପା ଖାଲି କହୁଥାଏ ଉଫ୍, ଏମିତି ଖାଲି ବାପା ହେଉଥାନ୍ତି। ବୋଉ କିନ୍ତୁ ହେଇ ପାଟିରେ ବାଣ୍ଡକୁ ପୁରେଇ ଖାଲି ଚୁଚୁମି ପକାଉଥାଏ। ବାପା ବାଣ୍ଡ ବେଳକୁ ବେଳ ଆହୁରି ଫୁଲିକି ମୋଟା ହେଇଯାଉଥାଏ। ବାପା ଆଉ ସହିପାରିଲେନି। ବାପା ଏତିକିରେ କ'ଣ କଲେ ନା, ମୋ ବୋଉର ଗୋଡ଼ ଦିନକୁ ଆଡ଼େଇ ଦେଇ ବୋଉକୁ ତଳେ ଶୁଆଇ ଦେଇ ବୋଉର ଗୋଡ଼ ଦିନ ମେଲା କରିଦେଲେ। ଆଉ ମୋ ବୋଉର ବିଆ ସାରା ବାଳ ଭର୍ତ୍ତି ହୋଇଥିବାରୁ ଧଳା ବିଆଟା ପୁରା କଳା ଦେଖାଯାଉଥାଏ। ବାପା ସେ ବିଆରେ ଜିଭ ପୁରେଇ ଦେଇ ଖାଲି ଚାଟିବାକୁ ଲାଗିଲେ। ଖାଲି ରଥ ଶବ୍ଦ ହେଉଥାଏ। ଆଉ ବିଆକୁ ଏତେ ଜୋର ଚାଟିଥାନ୍ତି, ମୋ ବୋଉ କ'ଣ କରିଥାଏ, ପୁରା ସଲି ଯାଉଥାଏ। ଆଉ ନିଜ ମୁଣ୍ଡ କାନକୁ ଆଉଁସି ପକାଉଥାଏ। ଆଉ ମଝିରେ ମଝିରେ ମୋ ବାପାଙ୍କର ମୁଣ୍ଡଟାକୁ ମୋ ବୋଉ ତା ବିଆ ଭିତରେ ଖାଲି ବାଟି ପକାଉଥାଏ। କହୁଥାନ୍ତି ସୌଗନ୍ଧା ବାପା ଆହୁରି ଜୋରେ ଚାଟ, ଆହୁରି ଜୋରେ ଚାଟ, ମୋ ବିଆରୁ ସବୁ ପାଣି ଆଜି କାଢ଼ିଥିବ। ମୋ ବାପା କହୁଛି ବେଧେଇ ତୋ ବିଆ ଭିତରେ କେତେ ପାଣି ଜମିଯାଇଛି। ବାପା କହିଲେ, ବୋଉ କହୁଛି କେବଳ ତମ ପାଇଁ ମୋ ବିଆରୁ ସବୁବେଳେ ଲାଳ କରୁଛି। ତମେ ମୋତେ କଲେ ମୋ ବିଆଟା ହିଁ ଶାନ୍ତି ହେବ। ଏତିକି ବେଳେ ବାପା କ'ଣ କଲେ ନା, ମୋ ବୋଉ ବିଆରେ ତାଙ୍କ ଖୁଧା ବାଣ୍ଡଟାକୁ ପୁରେଇ ଦେଲେ। ପୁରେଇ ଦେଲା ପରେ ବାପାଙ୍କ ମନଟା କାହିଁ ବାପା କହିଲେ ବେଧ ତୋ ବିଆ ପୁରା ଢିଲା ହେଇଗଲାଣି। ବୋଉ କହିଲା ମୁଁ ତ ଛୁଆ ଜନ୍ମ କରିସାରିଛି, ଯାହା ହେଲେ ବି ମୋ ବିଆ ଢିଲା ହେବ। ଆଉ କ'ଣ ମୁଁ ଟୁକେଇ ଅଛି ଯେ ମୋ ବିଆ ଆଗ ଭଳି ଟାଇଟ୍ ରହିବ? ଏତିକି ବେଳେ ମୋ ବୋଉ କହିଲା ସେଠି ପାଉଡର ଡବାଟା ଅଛି, ଆଣିକି ଟିକେ ପକେଇ ଦିଅ, ଆଉ ମୋ ବିଆ ଟାଇଟ୍ ଲାଗିବ।
ମୋ ବାପା କ'ଣ କଲେ ସାଙ୍ଗେ ସାଙ୍ଗେ ପାଉଠୁ ଡବାଟା ଆଣି ମୋ ବୋଉ ବିଆରେ ପୁରା ବୋଳିଦେଲେ। ଆଉ ବିଆଟା ପାଉଠୁରେ ବୋଳିଦେଲେ ବିଆଟା ପୁରା ଧଳା ଫଟଫଟ ଦେଖାଗଲା, ବାଳଗୁଡ଼ା ସବୁ ଧଳା ହେଇଗଲା। ଆଉ ବାପା ସେ ପାଉଡର ମିଶା ବିଆ ଉପରେ ତାଙ୍କ ବାଣ୍ଡକୁ ପୁଣି ଘିଁବାକୁ ଚାଲିଲେ। ମୋ ବୋଉର ଦୁଧ ଦେଖିଲା ଖାଲି ଉଠୁଥାଏ ପଡ଼ୁଥାଏ। ମୋ ବାପା ଧୁମ୍ ମୋ ବୋଉକୁ ଗେଉଁଥାନ୍ତି। ବାପା କହିଲେ ପାଉଡର ପକାଇଲା ପରେ ଟିକେ ତ ବିଆ ତାକୁ ଯିଏ ଭଲ ବି ଲାଗୁଛି। ଏମିତି ଘେଇଁ ଘେଇଁ ହଠାତ୍ ମୋ ବୋଉର ଗୋଡ଼ ଦିଟାକୁ ଉପରକୁ ତାଙ୍କ କାନ୍ଧ ଉପରକୁ ରଖିଦେଲେ। କାନ୍ଧ ଉପରକୁ ରଖି ପୁରା ଘିଇଁ ଛାଡ଼ିଲେ। ଘର ଭିତରେ ଖାଲି ଠୋ ଠା ଶବ୍ଦ ଶୁଭୁଥାଏ, ଆଉ ବୋଉର ଉଃ ଆଃ ଶବ୍ଦ ବି ଶୁଭୁଥାଏ। ହେଲେ ମୁଁ ଆଉ ମୋ ଦେହ ଏସବୁ ଦେଖି ମୋ ଦେହରେ କରେଣ୍ଟ ଭଳି କ'ଣ ଚାଲିଯାଉଥାଏ। ମୋ ଦେହ ମଧ୍ୟ କ'ଣ ହେଇଯାଉଥାଏ। ହେଲେ ମୁଁ ହଲି ବି ପାରୁନଥାଏ। ଏସବୁକୁ ଚୁପଚାପ ଦେଖୁଥାଏ ଆଉ ମନେ ମନେ ଭାବୁଥାଏ, ଆରେ ରାତିରେ ବୋଧେ ଏମାନେ ସବୁଦିନ ମୋତେ କରକୁ ଶୁଆଇ ଦେଇ ଏମାନେ ଏଇ କାଣ୍ଡ କରୁଛନ୍ତି। ହେଲେ ମୁଁ କହିଲି ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି, ମୋ ସବୁ ଦେଖିବି ତ ଯାହାବି ଚୁପଚାପ ସେମିତି କିଛି ନ ଜାଣିଲା ବେଳେ ଶୋଇ ରହିଲି। ବାପା କ'ଣ କଲେ ଏମିତି କିଛି ସମୟ ଘେରିଲା ପରେ ହଠାତ୍ ମୋ ବୋଉର ଦୁଧ ଉପରେ ତାଙ୍କ ମୁଣ୍ଡକୁ ମାରି ଶୋଇ ପଡ଼ିଲେ। ଆଉ ମୋ ବୋଉ ବି ବାପାଙ୍କୁ ଚୁମା ଦେଇ କହିଲେ, ଧନ ତମର ଏଇ କରା ମୋ ବିଆକୁ ବହୁତ ଶାନ୍ତି ଦେଉଛି। ଏତିକି ବେଳେ ମୋ ବାପା କହୁଛନ୍ତି, ବେଧେଇ ତୋ ଭଳିଆ ବିଆକୁ ମୁଁ ଆହୁରି ବହୁତ କରିଛି ମୋ ଜୀବନରେ, ପ୍ଲିଜ୍ ତୋ ବିଆଟା ସମ୍ପୂର୍ଣ୍ଣ ଅଲଗା। ମୁଁ ସେଇଦିନ ଜାଣିଲି ମୋ ବାପା କେତେ ନମ୍ବର ରାଣ୍ଡୁଆ। ମୋ ବାପାକୁ କହିଲେ, ମୋ ଛଡ଼ା ତମେ ଆହୁରି ବାହା କରିଛ? ବାପା କହିଲେ, ହଁ ତୋ ଭଉଣୀକି ମୁଁ ଘେଇଛି। ମୋ ବାପା ବି ମୋ ମାଉସୀକି ମଧ୍ୟ ଘେଇଛନ୍ତି ବୋଲି ସେଇଦିନ ମାନିଗଲେ। ତାପରେ ଛାଡ଼ ଯାହା ବି ହଉ, ତାପରେ 2 ଜଣ ଟିକେ ଝଗଡ଼ା ଲାଗିଲା। ତାପରେ 2 ଜଣ ନଙ୍ଗଳାଇ ସେମିତି ଶୋଇପଡ଼ିଲେ। ବାପା ଯେତେବେଳେ ମୋ ପାଖକୁ ନଙ୍ଗଳାଇ ଶୋଇପଡ଼ିଲେ, ବାପାଙ୍କର ଗାଣ୍ଡିଟା ମୋ ଦେହରେ ଲାଗୁଥାଏ ଆଉ ମଧ୍ୟ ମୋତେ କିଛି ଅନୁଭବ ହେଉଥାଏ। ହେଲେ ବାତେ ବି ଖରାପ ବି ଲାଗୁଥାଏ। ବାପା କ'ଣ କରୁଛନ୍ତି ନା ମଝିରେ ମଝିରେ ଠେସି ପଡ଼ୁଛନ୍ତି ମୋ ଆଡ଼କୁ, ଆଉ ତାଙ୍କ ଗାଣ୍ଡିଟା ପୁରା ମୋ ଦେହରେ ଲାଗିଯାଉଥାଏ ଆଉ ମୋ ଦେହ ମଧ୍ୟ ସଲି ଯାଉଥାଏ। ସେମିତି ଶୋଇକି ରହିଲି, ଜାଣିନି କିଛି ନ ଜାଣିବାର ଶୋଇ ରହିଲି। ହଠାତ୍ ଏମିତି ସବୁଦିନ ସେମାନେ କରନ୍ତି ରାତିରେ, ମୁଁ ଏସବୁକୁ ଚୁପଚାପ ଲୁଚିକି ଦେଖେ। ଦିନେ ମୋ ବାପା ଯାଇଛନ୍ତି ବାହାରକୁ, ଆଉ ବୋଉ ପୋଖରୀକୁ ଯାଇଥିଲା। ପୋଖରୀକୁ ଆସିବା ସମୟରେ ବୋଉର ଗୋଡ଼ ଖସିଗଲା। ଗୋଡ଼ ଖସିଯିବାରୁ ମୋ ବୋଉ କିଛି ଚାଲିପାରିଲାନି ନା କଥା ବି କହିପାରିଲାନି। ତାକୁ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଗଲୁ। ସେଠି ଡାକ୍ତର କହିଲେ ଇଏ ଆଉ ତାଙ୍କ ଜୀବନରେ କେବେ ଚାଲି ବି ପାରିବେନି ଆଉ କଥା ବି କହିପାରିବେନି, ମାନେ ପୁରା ପାରାଲିସିସ୍ ହେଇଯାଇଛନ୍ତି। ତାପରେ ସମସ୍ତଙ୍କ ମନ ଆମ ଦୁଃଖ ହେଇଗଲା। ତ ସେଇଦିନଠାରୁ ମୁଁ ଘରର ସବୁ କାମ କରେ। ମୁଁ ସେତେବେଳେ ଅଷ୍ଟମରେ ପଢ଼ୁଥିଲି। ଘରର ମୁଁ ସବୁ କାମ କରେ, ରୋଷେଇବାସ କରେ। ବାପା ମୋ ବୋଉକୁ ଗାଧେଇ ଦିଅନ୍ତି, ଲୁଗା ଶାଢ଼ୀ ପିନ୍ଧେଇ ଦିଅନ୍ତି। ମୁଁ ଦିନେ ହଠାତ୍ ସ୍କୁଲରୁ ଜଲ୍ଦି ଛୁଟି ହେଇଯିବାରୁ ମୁଁ ଜଲ୍ଦି ଚାଲି ଆସି ଦେଖେ ତ ମୋ ବୋଉ ଗୋଟେ ଚେୟାରରେ ବସିଛି, ଆଉ ମୋ ବାପା ମୋ ବୋଉକୁ ଚେୟାର ଉପରେ ଗାଣ୍ଡି ଦେଇକି ତାକୁ ଗେଉଁଛନ୍ତି। ଆଉ ମୁଁ ଦେଖିଲାରେ ଇଏ ମୋ ବୋଉର ଦେହ ଖରାପ, ତଥାପି ବାପା ବି ଛାଡ଼ୁନାହାନ୍ତି। ହେଲେ ସିଏ କ'ଣ ସମ୍ଭାଳି ପାରିବ କେବେ? ବୋଉର ଦେହ ଖରାପ ହେଲେ ବି ଯେ ବୋଉ ତ ଭଲ ଅଛି ନା, ବିଆ ଦୁଧ କ'ଣ ଶୁଖିଯାଇଛି କି? ଏତିକି କହିଁ ମାନେ ଇଏ ଭାବୁଛନ୍ତି ମନେ ମନେ, ଆଉ ବୋଉ ମୋତେ ଗେଉଁଛନ୍ତି। ଆଉ ବୋଉ ମଧ୍ୟ ଖାଲି ହାଁ କରିଥାଏ ଆଉ କିଛି କଥା ହିଁ କହିପାରୁନଥାଏ। ବାପା ମୋ ବୋଉକୁ ଚେୟାର ଉପରେ ଗୋଡ଼ ଦିଟା ମେଲା କରି ନିର୍ଦ୍ଧୁମ ହେଇ ଚାଲିଛନ୍ତି। ମୁଁ ଲୁଚି ଲୁଚି ସବୁ ଦେଖି ଚୁପଚାପ ଘରକୁ ଗଲି। ତାହାପରେ ସେମାନଙ୍କର ଘିଆଁ ଘିଆଁ ସରିଲା ପରେ ମୁଁ ଘରକୁ ପଶିଗଲି। ଆଉ ରାତିରେ ମୁଁ ଏସବୁ ଭାବି ମନେ ପକାଇଲି। ଆଉ ବିଆରେ ଆଙ୍ଗୁଳି ବୁଳିବାକୁ ଚେଷ୍ଟା କଲି। ଆଉ ବିଆ ବହୁତ ଟାଇଟ୍ ଥିବାରୁ ମୋତେ କଷ୍ଟ ହେଲା। ମୁଁ ସେଥିରେ କ'ଣ କଲି ନା କଲମ ପୁରେଇବାକୁ ଚେଷ୍ଟା କଲି। ମୁଁ ବିଆରେ କଲମ ପୁରେଇଲାରୁ କଲମଟା ଆରାମରେ ପଶିଗଲା। ଆଉ କଲମ ପୁରେଇ ବିଆ ଭିତରେ ହଲଲ କଲା, ମୁଁ ବିଆରୁ ଖାଲି ନାଳ ଅଧା ବାହାରି ଆସିଲା। ଆଉ ମୋତେ ବହୁତ ମଜା ବି ଲାଗିଲା। ତାପରେ ଏମିତି କିଛି ଦିନ ପରେ ମୁଁ ଘରର ସବୁ କପଡ଼ା ସଫା କରିଥାଏ। ଆଉ ମୋର ସବୁ ଯାକ ଜାମା ବି ସଫା କରି ଦେଖାଏ। ମୁଁ ସେଦିନ କ'ଣ କରିଛି, ମୋ ବୋଉର ଗୋଟେ ନାଲି ଲୁଗାକୁ ପିନ୍ଧିଥାଏ ରାତିରେ। ନୂଆ ନୂଆ ଶାଢ଼ୀ ପିନ୍ଧିଥିବାରୁ ମୋତେ ଟିକେ ଅଖାଡ଼ ବି ଲାଗୁଥାଏ। ହେଲେ ବି ମୁଁ ସେଇଆକୁ ପିନ୍ଧିଥାଏ। ରାତି ହେଲା, ଆମେ ସମସ୍ତେ ଶୋଇବାକୁ ଗଲୁ। ମୁଁ ଟିକେ ବଡ଼ ହେଇଯାଇଥାଏ। ଆଉ ସେତେବେଳୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୋର ଦୁଧଗୁଡ଼ା ବି ସେତେବେଳୁ ବହୁତ ବଡ଼ ବଡ଼ ହେଇଯାଇଥାଏ। ଆଉ ବାପା ମୋ ବୋଉକୁ ଘେହିବା ସଙ୍ଗେ ସଙ୍ଗେ ବାପାଙ୍କର ଲକ୍ଷ୍ୟ ବି ମୋ ଉପରେ ଥାଏ। ମୋତେ ସେଇଟା ପ୍ରଥମରୁ ସନ୍ଦେହ ହେଉଥିଲା। ସେଦିନ କ'ଣ ହେଇଛି, ବାପା କ'ଣ କରିଛନ୍ତି, ଶୋଇଛନ୍ତି। ମୁଁ ଗୋଟେ ଘରକୁ ଶୋଇଥାଏ। ଆମର ଯେହେତୁ ଗୋଟିଏ ବଖରା ଘର, ତ ଆମେ ବାପା ବୋଉ ମୁଁ ଆମେ ସମସ୍ତେ ଗୋଟିଏ ଘର ଶୋଉ। ମୋ ବୋଉ ତଳେ ଶୁଅନ୍ତି, ବାପା ତଳେ ଶୁଅନ୍ତି। ମୁଁ ମୋ ବୋଉ ପାଖରେ ଶୁଏ। ବାପା କ'ଣ କରୁଛନ୍ତି ନା ରାତି ଅଧରେ ହଠାତ୍ ଉଠି ଆସି ମୋ ପାଖରେ ଶୋଇଥାନ୍ତି। ଶୋଇ ମୋ ଗାଣ୍ଡିରେ ହାତ ମାରୁଛନ୍ତି। ମୋ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୋର ବି ଦେହର ଆକାର ବଢ଼ିଗଲାଣି। ମୋର ବି ଗାଣ୍ଡି ପୁରା ମୋ ବୋଉ ଭଳିଆ ହେଇଗଲାଣି ସେତେବେଳକୁ।
ମୁଁ ସେତେବେଳେ ବହୁତ ମୋଟା ହେଇଗଲାଣି। ବାପା କ'ଣ କରୁଛନ୍ତି ନା ମୋ ପାଖରେ ସେଇ ମୋ ଗାଣ୍ଡିରେ ହାତ ମାରୁଛନ୍ତି। ମୋ ହାତୀ ସମୟରେ ହଠାତ୍ ନିଦ ଭାଙ୍ଗିଗଲା। ମୋତେ ଲାଗିଲା ମୋ ଗାଣ୍ଡିରେ କିଏ ହାତ ମାରିଲା ଭଳିଆ। ତାପରେ ବାପା କ'ଣ କଲେ ନା ମୋ ଗାଣ୍ଡିରେ ହାତ ମାରି ମାରି ମୋ ଲୁଗା ତଳେ ହାତ ପୁରେଇ ମୋ ଗାଣ୍ଡି ଫାନି ଆଉଁସିବାକୁ ଲାଗିଲେ। ଆଉ ମୋତେ ବି କିଛି କିଛି ଅଜବ ଲାଗୁଥାଏ। ତୁ ଭାବୁଥାଏ ବାପା କ'ଣ ଜାଣିପାରୁନାହାନ୍ତି, ବୋଉ ଆଗରେ ମୋତେ ବୋଉ ଭାବିକି ମୋ ସହିତ ଏମିତି କରୁନାହାନ୍ତି। ତାପରେ ମୁଁ ଏସବୁ ଟିକେ ଚୁପଚାପ ରହିଲି। ମୁଁ ଦେଖିଲି କ'ଣ ସବୁ କରୁଛନ୍ତି। ବାପା କ'ଣ କଲେ ନା ମୋ ଗାଣ୍ଡିରେ ଏମିତି ହାତ ଆଙ୍ଗୁଳି ପୁରେଇ ମୋ ଗାଣ୍ଡି ପରେ ହାତ ବୁଲେଇ ମୋ ବିଆ ବାଟରେ ଆଙ୍ଗୁଳି ପୁରେଇବାକୁ ଚେଷ୍ଟା କଲେ। ମୋ ବିଆଟା ସିନା ଫୁଲିକା ହେଇଯାଇଥାଏ, ହେଲେ କଣା ତ ବଢ଼ି ନଥାଏ ନା, କଣା ତ ସେଇ ଛୋଟ। ବାପା ଥରେ ଆଙ୍ଗୁଳି ପୁରେଇଲି, ମୋ ଦେହ କ'ଣ ହେଇଗଲା। ଆଉ ମୋତେ କଷ୍ଟ ବି ହେଲା। ଆଉ ମୁଁ ବି ଚାହୁଁଥିଲି ମୋତେ ଟିକେ କେହି ଗିହନ୍ତା କି। ମୁଁ ମନେ ମନେ ବହୁତ ଭାବେ, ହେଲେ ମୋତେ କେହି ମୋ କିଏ। ମୁଁ ଏତିକି ବେଳେ ବାପା କ'ଣ କଲେ ନା ମୋତେ ବିଆର ହାତ ଉପରେ ଆଙ୍ଗୁଳି ଉପରେ ଚେଷ୍ଟା କଲେ। ମୁଁ ହାଲକା ମୋ ଜଙ୍ଘଟାକୁ ଢିଲା କରିଦେଲି, ଯେଉଁଟାକି ମୋ ବାପା ମୋ ବୋଉ ବିଆ ଭାବିକି ମୋ ବିଆର ଆଙ୍ଗୁଳିକୁ ପୁରେଇଲେ। ଆଉ ପୁରେଇ ମୋ ବିଆଟାକୁ ପୁରା ନାଳୁଆ କରିଦେଲେ। ତାହାପରେ ମୁଁ ହଠାତ୍ ବୁଲି ପଡ଼ି ମୋ ବାପାଙ୍କୁ ମୁଁ ମାଡ଼ି ବସିଲି। ମୁଁ କହିଲି, ବାପା ତମେ ମୋ ସହିତ ଏଇଆ କ'ଣ କରୁଛ? ବାପା କହିଲେ, ଆରେ ମୁଁ ଭୁଲରେ ତୋ ଉପରେ ହାତ ପଡ଼ିଗଲା। ମୁଁ ତୋ ବୋଉ ଭାବିକି ମୁଁ ତୋ ସାଥିରେ ଏମିତି କରିଦେଲି, କିନ୍ତୁ ଖରାପ ଭାବିବୁନୁ। ବାପା ମୁଁ ସାଙ୍ଗେ ସାଙ୍ଗେ କହିଲି, ଖରାପ କାହିଁ ଭାବିବି, ଏତେ କଥା କରିସାରିଲଣି, ଆଉ କେତେ ବାଟ ଅଛି, ଯାହା କରିବା କଥା କର। କିନ୍ତୁ ମୋ ବୋଉ ସେସବୁ ସବୁ ଶୁଣୁଥାଏ, ହେଲେ ସେ କିଛି କହିପାରୁନଥାଏ। ସାଙ୍ଗେ ସାଙ୍ଗେ କ'ଣ କଲେ ବାପା ଏତିକି କଥା ମୋଠୁ ଶୁଣି ବାପା କହିଲେ, ତୁ ଖରାପ ଲାଗିବନି ତ? ମୁଁ କହିଲି, କିଛି ଖରାପ ଲାଗିବନି, ମୋତେ ତ ଗରମ କରିସାରିଲଣି, ଆଉ କ'ଣ ବାକି ଅଛି ଯେ ଖରାପ ଲାଗିବ? ତମ ଇଚ୍ଛା ଯାହା ତମେ କରିପାରୁଛ। ଏତିକି କଥା କହିବା ମାତ୍ରେ ବାପା କ'ଣ କଲେ ନା ମୋତେ ପୁରା ଲଙ୍ଗଳା କରିଦେଲେ। ଲଙ୍ଗଳା କରିଦେଇ ମୋ ଓଠକୁ ଓଠ ଲଗେଇ ଚିହ୍ନରେ ଲାଗିଲେ। ଆଉ ମୋ ଦୁଧ ଦୁଇଟାକୁ ମଧ୍ୟ ଜଳିବାକୁ ଲାଗିଲେ। ଆଉ ମୁଁ କ'ଣ କଲି ନା ମୋ ବୋଉର ଆଖି ଉପରେ ମୋ ହାତଟା ରଖିଦେଲି, କାହିଁକିନା ମୋତେ ବି ଖରାପ ଲାଗୁଥିଲା ବୋଉ ଆଗରେ ମୋ ବାପାଙ୍କଠୁ ଗିହଣ ଖାଇବାକୁ। ବାପା କ'ଣ କଲେ ନା ସେ ମୋ ଦୁଧ ଦୁଇଟାକୁ ଟାଣ ଦୁଧ ଦୁଇଟାକୁ ଚେଚିବାକୁ ଲାଗିଲେ। ଦୁଧ ଦୁଇଟା ପୁରା ଥପା ଭଳି ଆମର ଅନେଇଥାଏ, କିନ୍ତୁ ହେଲେ କେହି ବର୍ଯ୍ୟପର୍ଯ୍ୟନ୍ତ ମୋ ଦୁଧର ହାତ ମାରି ନାହାନ୍ତି। ମୋ ବୋଉ ସାଙ୍ଗେ ସାଙ୍ଗେ ମାନେ ଉଠି ପାରୁନଥାଏ, ସେ କିଛି କହିବାକୁ ବି ଚେଷ୍ଟା କରିଥାଏ, ହେଲେ କିଛି କହିପାରୁନଥାଏ। ଏତିକି ବେଳେ ବାପା କହିଲେ, ତୁ ବୋଉ ଭଳିଆ ତୋ ଦୁଧ ବି ବହୁତ ଟାଇଟ୍ ଅଛି। ତାପରେ ସାଙ୍ଗେ ସାଙ୍ଗେ ଏତିକି ବେଳେ ମୋତେ ମୋ ବିଆକୁ ପୁରା ତଳୁ ଥାଇ ମୋ ବିଆକୁ ଚାଟିବାକୁ ଲାଗିଲେ। ମୋ ବିଆର ହାଲକା ହାଲକା ବାଳ ଥାଏ। ମୋ ବିଆକୁ ତ ଚାଟିଲେ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ମୋ ବୋଉର ମୁହଁରେ ମୋ ଓଠକୁ ଲଗେଇ ଦେଇ ମୋ ବୋଉ ଓଠକୁ ଚୁଚିବାକୁ ଲାଗିଲେ। ମୋ ବୋଉ ଏତେ ସମୟ କଲା ପରେ ମୋ ବୋଉ ମଧ୍ୟ ଗରମ ହେଇଗଲା। ମୁଁ ବୋଉର ଦୁଧକୁ ଜୋରରେ ଚେପିବାକୁ ଧରିଲି। ଏପଟେ ବାପା ମୋ ବିଆକୁ ଚାଟୁଛନ୍ତି, ମୁଁ ସେପଟେ ମୋ ବୋଉର ଦୁଧକୁ ଚିପୁଥାଏ। ମୁଁ ବୋଉର ସବୁ ଖୋଲିଦେଲି। ବୋଉକୁ ବି ପୁରା ନଙ୍ଗଳା କରିଦେଇ ବୋଉର ଦୁଧକୁ ମଧ୍ୟ ମୁଁ ଚିପିବାକୁ ଲାଗିଲି। ବାପା କିନ୍ତୁ ମୋ ବିଆକୁ ଧୁମ୍ ଚାଟି କରିଥାନ୍ତି। ଏତିକି ବେଳେ ମୁଁ ଟିକେ ବୋଉ ପାଖକୁ ଶୋଇପଡ଼ିଲି। ବୋଉର ମୋର ପୁରା ଲଙ୍ଗଳା ହେଇ ଶୋଇଥାଉ। ବାପା କ'ଣ କରୁଛନ୍ତି ନା ମୋ ବିଆରେ ଚାଟିଥାନ୍ତି, ବୋଉ ବିଆକୁ ଆଉ ତା ହାତରେ ବୋଉ ବିଆକୁ ଆଉଁଶୁଥାନ୍ତି। ବୋଉ ବିଆରେ ବି ସେତେବେଳେ ବହୁତ ଦୂରରେ ପାଣି ବାହାରୁଥାଏ। ବାପା କ'ଣ କଲେ ନା ଏତିକି ବେଳେ ମୋ ବିଆରେ ତାଙ୍କ ମୋଟା ଗାଣ୍ଡଟା ପୁରେଇବାରୁ ମୋତେ ବହୁତ କଷ୍ଟ ହେଲା। ମୁଁ କ'ଣ କଲି ନା ବାପାଙ୍କ ଅଣ୍ଟାକୁ ପେଲିଦେଲି। ବାପା କ'ଣ କଲେ ନା ମୋ ଉପରୁ ଉଠିଯାଇ ମୋ ବୋଉ ବିଆରେ ତାଙ୍କ ବାଣ୍ଡଟା ପୁରେଇ ଦେଇ ଟିକେ ନାଳୁଆ କରିଦେଲେ। ଆଉ ସେ ନାଳୁଆ ବାଣ୍ଡକୁ ଆଣି ମୋ ବିଆରେ ଧୀରେ ଧୀରେ ପୁରେଇବାକୁ ଚେଷ୍ଟା କଲେ। ଆଉ ମୁଁ ମଧ୍ୟ ସମ୍ଭାଳି ପାରିଲିନି। କଷ୍ଟ ହଉ ପଛେ ଆଜି ଏ ସୁଯୋଗ ମୋ ବିଆରେ ବାଣ୍ଡ ପଶିବାକୁ ମିଳିଛି, ତଥାପି ପଶିଯାଉ। ମୁଁ ଏହା ଭାବି ଗୋଡ଼ଟାକୁ ପୁରା ମେଲା କରିଦେଲି, ଯେମିତି ମୋ ବିଆର ଫାଙ୍କଟା ପୁରା ମେଲା ହେଇଯିବ। ବାପା କ'ଣ କଲେ ନା ପୁଣି ତାଙ୍କ ବାଣ୍ଡଟାକୁ କାଢ଼ିଦେଇ ମୋ ବୋଉ ବିଆରେ ପୁରେଇ ଦେଲେ। ବୋଉ ବିଆରେ ବାଣ୍ଡଟାକୁ ପୁରେଇ ଦେଇ ପୁଣି ମୋ ବୋଉ ବାଣ୍ଡଟାକୁ ନାଳୁଆ କରିଦେଲେ। ଆଣି ମୋ ବିଆରେ ପୁଣି ପୁରେଇ ଦେଲେ। ତା ଥରେ ଗୋଟେ ଝଟକା ଦେଲେ ଯେ ମୋ ଦେହରେ ବାପାଙ୍କର ବାଣ୍ଡଟା ପୁରା ପଶି ଯାଇଥାଏ। ଆଉ ମୁଁ ସେତେବେଳକୁ ପୁରା ହାଲିଆ ହେଇଯାଇଥାଏ। ଆଉ ମଧ୍ୟ ନିଶ୍ୱାସ ବି ଜୋର ନେଉଥାଏ। ବାପା ମୋତେ ଧୁମ୍ ପିଟି ଚାଲୁଥାନ୍ତି। ମୁଁ ଏତିକି ସମୟକୁ ବସେ ନା ବୋଉର ଦୁଧକୁ ଚୁଚୁମୁଥାଏ। ଆଉ ମଝିରେ ମଝିରେ ବୋଉର ଓଠ ଲଗେଇ ଚୁଚେଇ ପକାଉଥାଏ। ଏତିକି ବେଳେ ବାପା କହିଲେ, ତୁ ବୋଉ ଉପରେ ଟିକେ ପେଟେଇକି ଶୋଇପଡ଼େ। ମୁଁ କ'ଣ କଲି ନା ମୋ ବୋଉ ଉପରେ ପେଟେଇକି ଶୋଇପଡ଼ିଲି, ଆଉ ଗାଣ୍ଡିଟାକୁ ଉଞ୍ଚା କରିଦେଲି। ବାପା କହିଲେ, ଆଜି ତୋ ମା ଝିଅଙ୍କୁ ମୁଁ ଏକା ସମୟରେ ଗେଇଁବି। ଏତିକି କହି ମୋ ଗାଣ୍ଡି ଉପରେ ତାଙ୍କ ବାଣ୍ଡ ରଖି ମୋ ବିଆରେ ପୁରା ପୁରେଇ ଦେଲେ। ଆଉ ମୋ ଦୁଧ
ପୁରା ଲାଗି ଯାଉଥାଏ। ଦୁଇଟା ଯାକ ବେଲୁନ ଦୁଧ ଫୁଲିକି ପୁରା ବଲ୍ ଭଳିଆ ଥାଏ। ବାପା ଏକା ସାଙ୍ଗରେ 4-4ଟା ଦୁଧକୁ ଦି ହାତରେ ଚିପୁଥାନ୍ତି ଆଉ ଘିଉଥାନ୍ତି। ତାଙ୍କ ମନ ଯେତେବେଳେ ହେଉଥାଏ କେତେବେଳେ ବୋଉ ବିଆରେ ଟିକେ ବାନ୍ଧ ପୁରେଇ ଦେଉଥାନ୍ତି ତ କେତେବେଳେ ମୋ ଗାଁରେ ଟିକେ ବାନ୍ଧ ପୁରେଇ ଦେଉଥାନ୍ତି। ଏମିତି କରିକରି ଯେତେବେଳେ ବାପାଙ୍କ ମାଠୁ ପାଣି ବାହାରେ ଗଲା ସାଙ୍ଗେ ସାଙ୍ଗେ କ'ଣ କଲା ବୋଉ ବିଆରେ ପୁରେଇ ଦେଲେ ସେ ପାଣି ଯାକ ସବୁ। ହେଲେ ମୁଁ କହିଲି ବାପା ମୋ ବିଆରେ କାହିଁ ପୁରେଇଲନି? ବାପା କହିଲେ ଯଦି ଗର୍ଭବତୀ ହେଇଯିବୁ। ମୁଁ କହିଲି କିଛି ନାହିଁ, ମୁଁ ତମ ମାଠୁ ଗର୍ଭବତୀ ହେବାକୁ ଚାହୁଁଛି। ବାପା କହିଲେ ଆରେ ତୋର କାଲି ସକାଳେ ବାହାଘର ହେବ ପୁଣି ତୁ ଲୋକ କ'ଣ କହିବେ? ମୁଁ କହିଲି ମୁଁ କେବେ ବାହା ହେବିନି, ମୁଁ ସବୁବେଳେ ତମ ସତୁ ଘିଆଁ ଖାଇବି। ଏତିକି କହି ବାପା କ'ଣ କଲା ମୋ ପାଖରୁ ଉଠିଯାଇ ବୋଉକୁ ଚାଟିକାରେ ଲାଗିଲେ। ଏମିତି ବୋଉକୁ ଚାଟିଲା ବେଳେ ମୁଁ ମଧ୍ୟ ସମ୍ଭାଳି ପାରିଲି। ହେଲେ ମୋର ଗଲୁ ମୋର ନଥାଏ। ବାପାଙ୍କୁ କହିଲି ବାପା ମୋତେ ଏବେ ଥଣ୍ଡା କର। ବାପା କହିଲେ କେତେ ସମୟ ଟାଇମ୍ ଦେ ପୁଣି ଥରେ ମୋ ବାନ୍ଧ ଉଠି ପଡ଼ିବ। ମୁଁ ତାପରେ କ'ଣ କଲି ନା ବାପାଙ୍କର ବାନ୍ଧକୁ ଚୁଚୁଇବାକୁ ଲାଗିଲି। ବାନ୍ଧକୁ ଚୁଚୁଇବା ବେଳେ ବାପାଙ୍କର ବାନ୍ଧ ପୂର୍ବ ଭଳି ପୁରା ଟାଣ ହେଇ ଉଠିଲା। ଆଉ ପୁଣି ଥରେ ମୋତେ ଘେହିବାକୁ ଚେଷ୍ଟା କଲେ। ଏମିତି ପୁରା ମୋତେ ତେତେ ବଢ଼ାଇ ଶୁଆଇ ଦେଲେ। ମୋ ଗୋଡ଼ ଦିଟାକୁ ପୁରା ଉପରକୁ ଟେକିଦେଲେ ଆଉ ପୁରା ମୋତେ ନିର୍ଘାତ ଘେହି ଚାଲିଲେ। ଆଉ ବୋଉର ଦୁଧ ଦିଟାକୁ ବି ସେ ଦଳୁଥାନ୍ତି। ଏମିତି ବୋଉର ଦୁଧ ଦଳିବା ଭିତରେ ବୋଉ ହଠାତ୍ ଉଠି ପଡ଼ିଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଭାବିଲୁ ଯାହା ହଉ ଆମର କିଛି ଗୋଟେ ଭୁଲ ଯୋଗୁଁ ଆମ ବୋଉ ପୂର୍ବ ଅବସ୍ଥାକୁ ଫେରି ଆସିଲା। ତାପରେ ଆମେ କ'ଣ କଲୁ ନା ମା ଝିଅ ଆଉ କେହି କାହା ଆଖିକୁ ଆଖି ମିଶାଇ ଚାଲିପାରିଲୁ। ହେଲେ କ'ଣ କରିବି ବାପା ତ ମୋତେ ଆଡ଼େ ଘେଉଁଛନ୍ତି। ଏତିକି ବେଳେ ବାପାଙ୍କ ବାଣ୍ଡରୁ ଆଉ ଥରେ ପାଣି ଖସି ପଡ଼ିଲା। ତଳକୁ ମୁଁ ପୁରା ହାଲିଆ ହେଇଯାଇଥାଏ। ଆଉ ସେଇଦିନ ଠାରୁ ବାପା ବୋଉ ମୁଁ ଆମେ 3 ଜଣ ଯେତେବେଳେ ଘିଆଁ ଘିଉ ଆମେ 3 ଜଣ ଘିଆଁ ଘିଉ। ମୋ ବୋଉ ମୋ ଦୁଧ ଚିପେ, ମୁଁ ବି ତା ଦୁଧ ଚିପେ। ଆଉ ବାପା ମୋ ବୋଉର ଯେତେବେଳେ ବିଆକୁ ଚାଟେ ମୁଁ ସେତେବେଳେ ବୋଉ ଓଠରେ ଓଠ ଲଗେଇ ବୋଉକୁ ସୁଖ ଦିଏ। ଆଉ ବୋଉ ମଧ୍ୟ ମୋ ବିଆରେ ଆଙ୍ଗୁଳି ପୁରାଏ। ବାପା ଯେତେବେଳେ ଘରେ ନଥାନ୍ତି ମୋ ବୋଉ ଗୋଟେ ମୋଟା କାକୁଡ଼ି ଆଣି ମୋ ବିଆରେ କାକୁଡ଼ି ପୁରେଇ ମୋତେ ଗରମ କରେ। ଆଉ ମୁଁ ମଧ୍ୟ ମୋ ବୋଉ ବିଆରେ କାକୁଡ଼ି ପୁରେଇ ତାକୁ ଗରମ କରେ। ବାପା ବୋଉ ମୁଁ 3 ଜଣ ଏମିତି ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ଘିଆଁ ଘିଆଁ ହେଉଛୁ। ତ ସାଙ୍ଗମାନେ ମୋର କାହାଣୀ ଆପଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।